ବସନ୍ତ ଆସିଲା ପତ୍ର କଅଁଳିଲା ମଳୟ ବହିଲା ଧୀରେ। ପଦେ କଥାରେ ପ୍ରେମ ହୁଏ ନାହିଁ ପ୍ରେମ ହୁଏ ଧୀରେ ଧୀରେ। ଜଗନ୍ନାଥଙ୍କର ଗଲେଇ ଆଖି ଭଲ ମୁଁ ପାଇଲି ତୁମକୁ ଦେଖି। ଆକାଶ ମାର୍ଗରେ ଦୁଇଟି ବଣି ତୁମକୁ ସାଥୀ ଭୁଲି ମୁଁ ପାରୁନି ତୁମେ ପରା ମୋର ରାଣୀ। ଆକାଶ ଚନ୍ଦ୍ରମା ଜଳରେ କଇଁ ନୂଆ ପ୍ରେମୀ ପାଇଁ ଭୁଲିବ ନାହିଁ। ପାଗଳ କୁକୁର ବହୁତ ଦୁଷ୍ଟ ତୁମକୁ ସାଥୀ ଭଲ ମୁଁ ପାଉଛି ଭୁଲିବାଟା ଭାରି କଷ୍ଟ। ସଜନା ଗଛର ଟିକି ପତର ତୁମକୁ ଧନ ଭଲ ମୁଁ ପାଉଛି ତୁମେ ତ ପ୍ରେମିକା ମୋର। ବରଷା ନାହିଁ ମୁଁ ଧରିଛି ଛତା ନୀତି ଭାବୁଥାଏ ତୁମରି କଥା। ରାସ୍ତାରେ ଗାଡ଼ି ଚାଲେ ବାଟରେ ନାହିଁ ମୁଁ ତୁମକୁ ଭଲ ପାଏ ଆଉ କାହାକୁ ନାହିଁ। ଫୁଲଟିଏ ଫୁଟିଥିଲା ତୋଳିଦେଲ କାହିଁ ମୁଁ ତୁମକୁ ଭଲ ପାଏ ସବୁଦିନ ପାଇଁ। ମନ ମୋର ଉଡ଼ା ପକ୍ଷୀ ବସା ଖୋଜି ପାଏନା ମୁଁ ଯାହାକୁ ଭଲ ପାଏ ସିଏ ବୁଝିପାରେନା। ବୁଝିପାରିବ କି ପ୍ରେମ ମୋହର କରିନେବି ଆପଣାର। ଧୋକା ଦେବି ନାହିଁ ତୁମକୁ ଧନ କଥା ଦେଲି ଏଥର।